ଯେଉଁମାନଙ୍କୁ 1 ଟଙ୍କା ଆସିନାହିଁ, ସେମାନଙ୍କୁ ଆଜି 5000 ଟଙ୍କା ମିଳିବ କି ନାହିଁ, ଏନେଇ ଆସିଗଲା ଆଉ ଏକ ବଡ଼ ଖବର, ଯାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯଦି ଆପଣମାନେ ବି ମଧ୍ୟ ସୁଭଦ୍ରା ସ୍କିମ୍ରେ ଆବେଦନ କରିଛନ୍ତି। ତେବେ ପ୍ରଥମ କିସ୍ତି ବାବଦର 5000 ଟଙ୍କା ଆପଣଙ୍କୁ ମିଳିବ କି ନାହିଁ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏବେ ଏକ ଅପଡେଟ୍ ଆସିଛି। ଗତକାଲି ଅନେକ ଆବେଦନକାରୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ 1 ଟଙ୍କା ଟ୍ରାନ୍ସଫର କରାଯାଇଛି। ଯେଉଁମାନଙ୍କ ପାଖକୁ ଟଙ୍କା ଯାଇନି, ସେମାନଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ଟଙ୍କା ପଠାଯିବ। ଏପଟେ ସୁଭଦ୍ରା ଯୋଜନା ପାଇଁ ସବୁଆଡ଼େ ଚର୍ଚ୍ଚା। ସବୁ କେନ୍ଦ୍ରରେ ଗହଳି ଚହଳି, ଜିଲ୍ଲାଠାରୁ ବ୍ଲକ ସବୁଠି ସଚେତନ କାର୍ଯ୍ୟକ୍ରମ। ଏସବୁ ଭିତରେ ମହିଳାଙ୍କ ଖାତାକୁ ଆସିଛି ପରୀକ୍ଷାମୂଳକ 1 ଟଙ୍କା। ତେବେ ଜାଣନ୍ତୁ, ଯେଉଁମାନଙ୍କୁ ଏହି 1 ଟଙ୍କା ମିଳିନାହିଁ, ସେମାନଙ୍କୁ ଆଜି ମଧ୍ୟ 5000 ଟଙ୍କା ମିଳିବ ନାହିଁ। ସେମାନଙ୍କୁ ଯାଞ୍ଚ ପ୍ରକ୍ରିୟା ଶେଷ ହେବ, ଅର୍ଥାତ୍ ଯାଞ୍ଚ କରାଯିବ କ'ଣ ପାଇଁ ସେମାନଙ୍କୁ ଗଲା ନାହିଁ, କ'ଣ ସେମାନଙ୍କର ପ୍ରୋବ୍ଲେମ ରହିଛି। ତେବେ ଯାଞ୍ଚ କରିବା ପରେ ସରକାର ସେମାନଙ୍କୁ ଆଉ ଏକ ଡେଟ୍ରେ ମଧ୍ୟ ଟଙ୍କା ପଠାଇବେ। କିନ୍ତୁ ଏହି ସୁଭଦ୍ରା ସ୍କିମ୍ରେ ଯେଉଁମାନେ ଆବେଦନ କରିଛନ୍ତି, ସେମାନେ ସମସ୍ତଙ୍କୁ ମଧ୍ୟ ଟଙ୍କା ମିଳିବ। ଆଉ ଏହି ସୁଭଦ୍ରା ସ୍କିମ୍ରେ ଆବେଦନ କରିବାର ଲାଷ୍ଟ ତାରିଖ ବା ଶେଷ ତାରିଖ କୌଣସି ମଧ୍ୟ ନାହିଁ। ଯେତେବେଳେ ବି ଆବେଦନ କଲେ ଏଥିରେ ମଧ୍ୟ ଟଙ୍କା ପାଇପାରିବେ। କିନ୍ତୁ 15 ତାରିଖ ପୂର୍ବରୁ ଯେଉଁମାନେ ଆବେଦନ କରିଦେଇଛନ୍ତି, ସେମାନଙ୍କୁ ଆଜି ମଧ୍ୟ ମିଳିଯିବ 5000 ଟଙ୍କା। ତେବେ 15 ତାରିଖ ପରେ ଯେଉଁମାନେ ଆବେଦନ କରିବେ, ସେମାନଙ୍କୁ ଆଉ ଏକ ନୂଆ ଡେଟ୍ ଘୋଷଣା ହେବ। ସେଇ ଡେଟ୍ରେ ମଧ୍ୟ ପ୍ରଥମ କିସ୍ତିର 5000 ଟଙ୍କା ସେମାନଙ୍କୁ ମିଳିବ। ତେବେ ଅଧିକ ଜାଣିବା ପାଇଁ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ। ତେବେ ଆପଣମାନେ ସୁଭଦ୍ରା ସ୍କିମ୍ରେ ଆବେଦନ କରିଛନ୍ତି କି ନାହିଁ, ତା ନିହାତି କମେଣ୍ଟ କରିବେ। ଏହାଛଡ଼ା କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରିକି ଜଣାଇଦେବେ।